ନମସ୍କାର, ସୁଶ୍ରୀ ଶାଖାକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ କଲ୍ୟାଣୀ। ଆପଣ ସମସ୍ତେ ଜାଣିଛନ୍ତି, ବିହାରରେ ଏସ୍ଆଇଆର୍କୁ ନେଇକି ଏବେ ଜୋରଦାର ଚର୍ଚ୍ଚା ଚାଲିଛି। ଇସିଆଇ ବର୍ତ୍ତମାନ ଘୋଷଣା କରିଛି, କେବଳ ବିହାରରେ ନୁହଁ, ଏବେ ପୁରା ଭାରତରେ ଏସ୍ଆଇଆର୍ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ତାହେଲେ ଆମେ ଜାଣିବା ଏସ୍ଆଇଆର୍ କ'ଣ? ଏସ୍ଆଇଆର୍ ବା ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ବା ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ, ଏହା ହେଉଛି ନିର୍ବାଚନ ଆୟୋଗ ଦ୍ୱାରା ଏକ ପ୍ରଚେଷ୍ଟା, ଯେଉଁଥିରେ ଭୋଟର ତାଲିକାର ବିଶେଷ ଓ ଗଭୀର ପୁନଃ ଯାଞ୍ଚ ହୋଇଥାଏ। ଏହାର ଉଦ୍ଦେଶ୍ୟ ହେଉଛି ଏକ ସଠିକ ଓ ତ୍ରୁଟି ରହିତ ନିର୍ବାଚନ। ତାହେଲେ ବର୍ତ୍ତମାନ ଜାଣିବା ଏହି କାର୍ଯ୍ୟକ୍ରମର ମୁଖ୍ୟ କାମଗୁଡ଼ିକ କ'ଣ। ପ୍ରଥମତଃ, ନୂଆ ଭୋଟରମାନଙ୍କୁ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଥାଏ। ଦ୍ୱିତୀୟରେ, ଯୋଗ୍ୟ ଭୋଟରମାନଙ୍କର ତ୍ରୁଟି ସଂଶୋଧନ କରାଯାଇଥାଏ, ଯେପରିକି ତାଙ୍କ ବୟସ, ଲିଙ୍ଗ, ନାମ ଓ ଠିକଣା। ତୃତୀୟରେ, ମୃତ ବ୍ୟକ୍ତି ବା ଅଯୋଗ୍ୟ ବ୍ୟକ୍ତିମାନଙ୍କୁ ଭୋଟର ତାଲିକାରୁ ବାହାର କରାଯାଇଥାଏ। ଚତୁର୍ଥରେ, ଯଦି କୌଣସି ବ୍ୟକ୍ତି ତାଙ୍କର ବାସସ୍ଥାନ ବଦଳାଇଛନ୍ତି, ତାହାକୁ ଅପଡେଟ୍ କରାଯାଇଥାଏ। ବର୍ତ୍ତମାନ ଜାଣିବା ଏହା କାହିଁକି ଦରକାର। ଏହି ପ୍ରକ୍ରିୟା ମାଧ୍ୟମରେ ନିର୍ବାଚନ ସମୟରେ ତ୍ରୁଟି ଓ ବିକୃତି ହେବାର ସମ୍ଭାବନା କମିଯାଏ ଓ ଗଣତନ୍ତ୍ର ରହିଥାଏ ନିଷ୍ପକ୍ଷ ଓ ଶୁଦ୍ଧ। ଧନ୍ୟବାଦ।